ଖେଳର ନାଁ କ'ଣ? ଭଗ୍ନାଂଶରେ ଯୋଗ ବିୟୋଗ ଲୁଡୁ ଖେଳ। ତ ଏଇ ଖେଳରେ ଆମେ କ'ଣ ଜାଣିବା? ପୂର୍ବ ଖେଳରେ ଯେମିତି ଜାଣିଥିଲେ ଭଗ୍ନାଂଶ ଗୁଡ଼ିକୁ ଆମେ କମ୍ପେୟାର କରୁଥିଲେ, ମାନେ କେଉଁ ଭଗ୍ନାଂଶଟା ବଡ଼ ଅଛି କେଉଁ ଭଗ୍ନାଂଶଟା ଛୋଟ ସାନ ଅଛି। ତ ଆଜି ଆମେ ଜାଣିବା ଭଗ୍ନାଂଶରେ କିଭଳି ଭାବରେ ଆମେ ଯୋଗ ବିୟୋଗ କରିକି ତାର ଉତ୍ତର ଜାଣିବା। ତ ଯୋଗ ବିୟୋଗ କରି ଜାଣିଛ ପ୍ରାୟ, ତ ଟିକେ ଖାଲି ଦେଖିଦିଅ ଯୋଗ ବିୟୋଗ କଲାବେଳେ ତମ ମନରେ ଗୋଟେ ଜିନିଷ ରହିବ ଯେ ଆମେ ଯେତେବେଳେ ଯୋଗ ବିୟୋଗ କରିବା ଦୁଇଟା ଭଗ୍ନାଂଶକୁ ନେଇକି ତାଙ୍କର ଯେଉଁ ହର ଦୁଇଟାର ଲସାଗୁ ଯଦି ଜାଣିଥିବ ତମକୁ ସହଜ ସାଙ୍ଗେ କରିପାରିବ। ଲସାଗୁ ତ କହିଥିଲେ ଆମେ। ତ ଏଇଠି ଯେମିତି ଗୋଟେ ଭଗ୍ନାଂଶ ଦିଆଯାଇଛି 3/5 ଆଉ ଗୋଟେ 5/8। ତ ପ୍ରଥମେ ମୁଁ କ'ଣ କରିବି? ଇକ୍ୱାଲ୍ ଟୁ ସାଇନ୍ ଦେଇକି 5 ଆଉ 8ର ଲସାଗୁ ବାହାର କରିବି। 5 ଆଉ 8ର ଲସାଗୁ କେତେ? 40 ଲେଖିଲି। ଉପରେ ଦେଖ 3 ଆଉ 5 ଅଛି ଦୁଇଟାକ ମାନେ ଲବ। ତ 3 ଯେଉଁ ଲବ ଅଛି କ'ଣ ଡାଇରେକ୍ଟ 5 ସହିତ ମିଶେଇବି କି? ନାହିଁ। ଆମେ ଯେହେତୁ 40 କରିଛନ୍ତି ଲସାଗୁଟା 5ରୁ 40 କରିବା ପାଇଁ କେତେ 8 ଗୁଣା ଯାଇଛି, ସେଇଭଳି ମଧ୍ୟ 3ରେ ମଧ୍ୟ ଉପରେ 8 ଗୁଣା ଗଲା। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଯୋଗ ଥିଲେ ଯୋଗ ବିୟୋଗ ଥିଲେ ବିୟୋଗ। ତାପରେ ଆର ପଟେ ଯେଉଁ ଲବଟା 5 ଅଛି ଡାଇରେକ୍ଟ 5 ଲେଖିବିନି, 5ରେ 5 ଗୁଣିବି। କାହିଁକି ନା ତଳେ ଯେଉଁ ଏପଟେ ଭଗ୍ନାଂଶରେ 8 ଥିଲା 8ଟାକୁ 40 କରିଦିଏ ଆମେ 5 ଗୁଣିକି, ତେଣୁ କରିକି 5ରେ 5 ଗୁଣିଲେ କେତେ ହେଲା? ହଁ, ଏପଟେ ହବ 8 3 24 ଆଉ 25 ମିଶିଯିବ ହବ 49/40। ଏଇଭଳି ଭାବରେ କ'ଣ କରିବ? ଏ ଯେଉଁ ଲୁଡୁ ପଟିରେ ତମର ଅଛି ଯେତେ ସବୁ ଭଗ୍ନ ସଂଖ୍ୟା ଗୁଡ଼ାକ ସବୁ ଦେଇଛି, ତମେ ଯୋଗ ଆଉ ବିୟୋଗ ଯାହା କୁହାଯିବ ସେ ଅନୁସାରେ ଲୁଡୁ ଗୋଟି ପକେଇବ। ଆଉ ଯେଉଁ ସ୍ଥାନକୁ ତମ ଗୋଟି ଚଲେଇବ ସେଇ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ଯେଉଁ ଭଗ୍ନ ସଂଖ୍ୟା ଅଛି ତାକୁ ପ୍ରଥମେ ସଲ୍ଭ କରିବ। ଯିଏ କରିବ ସେ ଆଗକୁ ଚାଲିବ, ଯିଏ ନ କରିପାରିବ ରହିବ। ଜାଣିପାରିଲ ଠିକ୍ ସେ? ତାହେଲେ ଷ୍ଟାର୍ଟ କରିବା ତମର ବି ମଧ୍ୟ। ତ ଦେଖ ଯୋଗ ଆଉ ବିୟୋଗ ଏକା ବେଳେ ଆମେ କେମିତି ଶିଖିବା? ଏଠାରେ ଦେଖ ପୁରା ଟୋଟାଲ 48 ନମ୍ବର ଯାକେ ଅଛି, ତାପରେ 48 ନମ୍ବର ଯାକେ ଘର ଅଛି। ତ ଏଥିରେ ଆମେ ଧର ଯୁଗ୍ମ ଘରେ ଯଦି ରହିଲ ସେଥିରେ ଯୋଗ କରିବ, ଆଉ ଯଦି ଅଯୁଗ୍ମ ଘରେ ଯଦି ତମର ପଡ଼ିଲା, ଅଯୁଗ୍ମ ଘର ମାନେ ବୁଝିପାରୁଛ ତ? ଏଠି ଯେମିତି ଯୁଗ୍ମ ଘର ହେଲା 2, ତାପରେ 3ଟା ହେଉଛି ଅଯୁଗ୍ମ ଘର, ସେପରି 17ଟା ହେଉଛି ଅଯୁଗ୍ମ ଘର, 18ଟା ଯୁଗ୍ମ ଘର। ଯୁଗ୍ମ ଘରେ ରହିଲେ ତମେ ପ୍ଲସ୍ କରିବ, ଯୋଗ କରିବ, ଆଉ ଯଦି ଅଯୁଗ୍ମ ଘରେ ରହିବ ସେଠାରେ ବିୟୋଗ କରିବ। ବୁଝିପାରିଲ? ଠିକ୍ ଅଛି, ଷ୍ଟାର୍ଟ କରିବା। ସମସ୍ତଙ୍କ ପାଖରେ ଖାତା ଗୋଟେ ଗୋଟେ ରଖିଥାଅ ହେଲା, ପ୍ରତ୍ୟେକ ଯେଉଁ ଦଳ ପାଖରେ। ଷ୍ଟାର୍ଟ। କେତେ ପଡ଼ିଲା? 4 ପଡ଼ିଲା। 4 ଘରେ ଦେଖ, 4 ଘରେ ଏଇଟା ମାନେ ଯୋଗ କରିବୁ ତ? ହଉ, 4 ଘରେ କେତେ ଅଛି ଯୋଗ କରିବି ମୋତେ ସାଙ୍ଗେ ସାଙ୍ଗେ କୁହ। ଦୁଇ ବାଇ ତିନି। 2/3 ଭେରି ଗୁଡ୍, ଠିକ୍ ଅଛି। ତା ପାଇଁ ତାହେଲେ ଟିକେ ହେଇଯାଉ। ହଁ, ପରେ ହେଉଛି ତମ ପାଳି। ହଉ ପକେଇଲ। କେତେ? ପୁଣି ଟୁକ ପଡ଼ିଲା। ହଉ, ଟୁକ ଯଦି ତାହେଲେ ପ୍ରଥମ ଘରକୁ ଚଲାଅ, ମାନେ 3/8 ଆଉ 3/6। 3/8 ଆଉ 3/6 କରି ତୁମେ ମାନେ ବି ମଧ୍ୟ କରୁଥାଅ, ଖାତାରେ ତୁମେ ମାନେ ବି ମଧ୍ୟ କରୁଥାଅ। ଯଦି ଭୁଲ ରହିବ କହିବ ସେ ଭୁଲ ହେଲା। ସିଡ଼ି ଘରକୁ ଆସିଲା ମାନେ ସେଇଟା ଉଠିଗଲା ଆଦିତ୍ୟର। ଠିକ୍ ଅଛି, ସିଡ଼ି ଉଠେଇଦେ ଉପରକୁ ପୁରା। ସାପ ଘରକୁ ଯଦି ନ କହିପାରିବ, ସାପ ଘରେ ସାପ ମୁଣ୍ଡଟା ଯୋଡ଼ିନା ଅଛି ପୁରା ଖସିଯିବ, ତା ଲାଞ୍ଜ ଯୋଡ଼ିକି ପୁରା ଗିଳିଦେବ ସାପ। ହଁ, କରିପାରିଲାନି କି? କେତେ ହେଲା? ତାର ଲସାଗୁ ହେଲା 24। ତ 3ରେ 8ରେ 3 ଗୁଣି ହେଇଛି, ତ 3ରେ 3 ଗୁଣି ହେଲା। ସେପରି 6ରେ 4 ଗୁଣି ହେଇଛି, ତ 3ରେ 4 ଗୁଣି ହେବ। 4ରେ 3 କେମିତି ଗୁଣି ହେବ? ତ 21/24। ଠିକ୍ ଅଛି, ଟିକେ ମାରିଦିଅ। ମାନେ ଏଇପରି ଖେଳୁଥାଅ, ତାଙ୍କର ଆଗ ଷ୍ଟାର୍ଟ କରିଦେବା। ହଉ, ତୁମମାନଙ୍କର ପକା ଷ୍ଟାର୍ଟ। କେତେ? 6 ପଡ଼ିଲା। ହଁ, 6 ଘରକୁ ଡାଇରେକ୍ଟ ଚାଲ।
छः नंबर घर 6 नंबर घर केते अच्छी 4/7 आ गोटे 2/4 ताको जोग कर जुग्म घर केते ला 30/28 ठीक अच्छे किंतु प्रोसेसटा तो टिके भूल अच्छे ठीक अच्छे आंसर घर को चलला 6 नंबर घर से तुम खेल चल से पूरा खेल चल पूरा समस्ते कर ना ताकर कौ घर साप घर तो साप घर केते अच्छी 9/12 9/10 9/12 यहाँ हूँ अजुग्म घरटा कौन कर माइनस कर देखनी ना से करदे ना कितने वाला -9/60 ठीक अच्छे कि 45 54 गले 54 -9/60 वेरी गुड रहा टे दे दियो ताकर 32 नंबर घर अच्छी ले प्लस करेंगे शीघ्र कर शीघ्र कर देख केते होची कर हला केते हला से कहि पहिले ने ताकर साप खाइला ठीक अच्छे वेरी गुड हाँ ताले आज खेल कौन शिखा पाइल भग्नाशरे हरण गुणन तुम जो फ्री टाइम पाइब ए हरण गुणन एकाथरके बुझिपार ना खेल पार जहाँद्वारा तुम प्राक्ट हम